ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି କ'ଣ ରନ୍ଧାଯାଉଛି, ମା କ'ଣ ରାନ୍ଧୁଛନ୍ତି। ଉଲ ଗଛକୁ କଟା ଯାଉଛି। ଉଲ ଗଛ ଆଜି ତରକାରୀ ହେବ। ଉଲ ଉଲ ଗଛ ଆଉ ମାଂସ ନାଡ଼ିକି ସିଝେଇ ଦେଇଛନ୍ତି ଖଟା ଦେଇକି। ଖଟା ଦେଇକି ତାକୁ ଓହ୍ଲେଇ ଦେଇଛନ୍ତି। ତାପରେ ତା ଦେହରେ କଢ଼େଇ ଦେଇଛନ୍ତି, ଗରମ ହେଇଗଲାଣି। ଫୁଟଣ ଦେଇଦେବେ କଢ଼େଇରେ ବୋଧେ। ତେଲ ପକେଇବେ। ତାଙ୍କ ଷ୍ଟାଇଲରେ ସେ ରାନ୍ଧୁଛନ୍ତି, ଆଗରୁ ସବୁ ଯେମିତି ରନ୍ଧାଯାଏ। ଆଗେ ଫୁଟଣ ଦେଇଦେଲେ, ତାପରେ ତେଲ ପକେଇଲେ। ସେ ଟିକେ ଫୁଟିବା ଷ୍ଟାର୍ଟ କଲାଣି। ଏବେ ଭୃସୁଙ୍ଗା ପତ୍ର ହାତ ଧରିଛନ୍ତି, ତାକୁ ପକେଇବେ ବୋଧେ। ଫୁଟିଲାଣି ଭଲସେ। ଆଉ ଏଠି ରସୁଣ, ଜିରା, ଲଙ୍କା ବାଟିକି ରଖିଛନ୍ତି ମସଲା। ବାସ୍, ଏବେ ଭୃସୁଙ୍ଗା ପତ୍ର ପକେଇଦେଲେ। ଆଉ ସେ ଯେଉଁ ମସଲାଟି ବାଟିକି ରଖିଥିଲେ, ଜିରା, ଲଙ୍କା, ରସୁଣ, ତାକୁ ମଧ୍ୟ ଦେଇଦେଲେ। ଦେଇକି ତାକୁ ଭଲ ଭାବରେ କଷି ନେଲେ। ଦେଖନ୍ତୁ, ଏବେ ଉଜାଡ଼ି ଦେଲେ ଉଲ ଗାଡ଼ି ଆଉ ମାଂସ ନାଡ଼ି ଖଟା ଦେଇକି ଯେଉଁ ସିଝା ହେଇକି ଥିଲା। ଲୁଣ ଆଉ ହଳଦୀ ପକେଇକି ତାକୁ ସିଝେଇଥିଲେ। ସିଝେଇ ଦେଇକି ବାସ୍, ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ବହୁତ ସୁନ୍ଦର ଟେଷ୍ଟ। ତା ଦେହରେ ଟିକେ ଚିନି ପଡ଼ିବ। ନବ କି ମାଛ? ଆପଣମାନେ ମଧ୍ୟ ଏହିପରି ରାନ୍ଧି ଖାଇକି କହିବେ କେମିତି ଲାଗୁଛି। ତରକାରୀ ହେଇଗଲା।